असुर प्रकृति जार सी अटे शत्रु जगतर खेलाऊ थाए फल मन साधु को दिए अपमान मारतु से मन इच्छा मारतु से सबल आम दुर्बल से सब अच्छी आम किसी ना से समस्त अच्छी आम कहीं जगन्नाथ आमर अच्छा आम केवल जगन्नाथ अच्छा सब सत आमर सीना कहीं नहांती प्रभु जगन्नाथ से जगन्नाथ से कथा बुझीगलु से जगन्नाथ से कथा बुझीगलु आम तो चार मनीष कला पहाड़ पर जगन्नाथ बलभद्र सुभद्रा को भाटी फुटिले चमड़ा दौड़ी बाती झुले झुले श्रीमंदिर कलिकता नहीं निहा लगे ओढ़ी देला तम मूर्ख पुओ विधर्मी को बाहाई सारा पर प्रवचन दबा आरंभ कराई आसा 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 जोगरी किसी खाई ना आते माँ खाई कौन भाई तो ते करो से आसे लेके आसे लोगो सिकरा अभिकरो तोरी को यार उसे करूची तारे खाई तो नहीं रोसे करू जाऊत्री मत करना कोली तो आज रोसे करना आज मो भाई बाहाघर मो भाई बड़ ही जाय सरीबा परे देखिबो बो निश्चय आम ପାଇଁ ଲୁଚେଇଛି ପୁରୀ କ୍ଷୀରି ପିଠା ମିଠା ତରକାରୀ କେତେ କଣ ଆଣିବ ଆମ ବୋଉ ଦେଇକି ଗଲା ପରେ ମୁଁ ପେଟ ପୁରେଇକି ଖାଇବି ତା କିଛି ସମୟ ତ ଯାଇନି ଗଲେ ନିଆଁ ଲାଗିଗଲା ରଖିଛି ରେ ଖାଇବା ରଖିଛି ନେଇକି ଆସୁଥିଲି ଘର ଚଳିବା ଦେଖିକି ରହିଗଲି ମୁଁ ଖାଇବା ନେଇକି ଆସେ ନେଇ बहुत घर खाइबा सलाम को बिराज करिबा कीट पतंग तरुलता सभिंग तुही अन्नदाता जे बुझे जेमंत प्रकार तू करू व्यवस्था तार नछुइले नहीं ऊपर हाथ रे देले मु तळ हाथ रे मो टाने पकई देइछि किसी खाइबा तो दियो तो भारी भोक बुझिलो भारी भोक बुझी तो छुआ लोक मानू जेंती हाथ टेकी दो सेंती कोन दिटा खाइबा को देई दे आमे नहीं से गछ मूले बसी खाए आसी रो खाଇବା ନେଇକି ଆସେ मना करिना धीरे धीरे संपद को बोल करे कंठी को केई गली बात को चेष्टा कर ता घरे मो मना भोगे तबाय प्रस्तुत हो हाउ विमला शांतानी तम हाथ छुआ महाप्रसाद ए अछुआ चकुलीरा हो दरकार नहीं तमठू महाप्रसाद देले श्रीमंदिर पर अपवित्र भावी मते जमा भोग नहीं मते যদি জগা ক্ষেত্রে মো পাই পড়ি লেখা হইতিব মো ভোগ কথা সেই জগা বুঝিব মো ভোগ কথা ଜଗା କୁ କେତେ ଭୋକ ସେ କଥା କେବଳ ସୁଭଦ୍ରାକୁ ଜଣା ଏଇଠି
परब छका मरी जाऊ तो कहि पारिबि हेले कुलांगाटा मरी जाऊ बोली सकाळे सदेव दियो तो पाखरे मुंडिया बाबुती ସେମିତି କୁହନ୍ତୁନି ବଳ ପଣ୍ଡିତେ, ସେମିତି କୁହନ୍ତୁନି। ମୋ ତୁଳସୀକି ଛାଡ଼ି ମୁଁ ଏକା ଜମା ମରିବିନି। ମୁଁ ଜାଣିଛି ମୁଁ ମରିଗଲା ପରେ ଅନ୍ୟମାନେ ମୋ ତୁଳସୀକି କେତେ ହଇରାଣ କରିବେ। ସେଇଥିପାଇଁ ଆମେ କଥା ହେଇଛୁ, ସାଙ୍ଗ ହୋଇ ବଞ୍ଚିବୁ, ସାଙ୍ଗ ହୋଇ ମରିବୁ। ଦେଖୁନୁ ଏବେ ବି କେମିତି ତୁଳସୀ ପଥରେ ଓଢ଼ଣା ଅଛି। ଯୋଉଦିନ ତ ପଥରେ ଓଢ଼ଣା ଖୋଜିବ ସେଇଦିନ ତୋପ ଜଗୁନିର ଆୟୁଷ ସରିଯିବ। ତୁ କାହାକୁ ଭୟ କରନା। ସେଇଠି ବସ, ମୁଁ ଦେଖେ। ମୁଁ ତୋ ନିଜ ହାତରେ ଖୁଆଇଦେବି। ତୁ ସବୁବେଳେ କହୁ ସୁଭଦ୍ରାର ହାତ ନାହିଁ, ଜଗା ଭଳିଆ ତୁ ଖୁଆଇଦେବି। ଆଜି ଭାବିଲେ ଜଗାର ହାତ ନାହିଁ, ଏ ସୁଭଦ୍ରାକୁ ନିଜ ହାତରେ ଖୁଆଇଦେବା। যদি সেমিতি ঘটনা কিছু এটি ঘটে তাহলে মো ঘর বান্ধ বজাবে তু বেকর করিবনি আমি রাত্রি নন্দ শর্মা যাহা ফলে নিষ্পত্তি নিয়ে সে নিষ্পত্তি আউটরে বদলেনি ଆଉ ଏ କଥାଟା ଏ ଘର ସମସ୍ତ ମଣିଷଙ୍କୁ ଭଲ ଭାବରେ ଜଣାଉଛି। ପଡ଼ିଲା ଝିଅକୁ ଘରୁ ବାହାରି ଗଲେ ରହିବୁ କୋଉଠି? ମୋ ଚକୁଡ଼ି ତ ଏବେ ଗଛ ମୂଳେ, ତତେ ନେଇକି ସେ କୋଉଠି ଆଶ୍ରୟ ଦବ? ତୁ ଯା, ସେ ଖାଇବା ଫେରେଇ ଦେଇଛି। ନେଇଯା ଶୁଣ, ମୋତେ ଜମା ଭୋକ ନାହିଁ। ସେ ଖାଇବା ତୁ ଫେରେଇ ନେଇଯା। ଭୋକ କୁଆଡ଼େ ପଳେଇଗଲାଣି। ତୁ ସେ ଖାଇବା ଏଠି ଯେମିତି ଛିଡ଼ା ହବୁ ସେ ଭୋକ ଆସି ପୁଣି ମୋ ପେଟ ଭିତରେ ବସିଯିବ, ମୋତେ ପୁଣି ଭୋକ କରିବ। ନେଇଯା ତୁ, ନେଇଯା। ବାସୁମତୀ ଅରୁଆ ଚାଉଳରେ ଭାତ ରାନ୍ଧିଥିଲୁ ନା? ତୁ କେମିତି ଜାଣିଲୁ? ବାସନା ହଉଥିଲା ପରା। କ୍ଷୀରିରେ ବେଶୀ ବେଶୀ କାଜୁ କିସମିସ ମିଶେଇଥିଲୁ ନା? ତୁ ତ ଖାଇବୁ, ଜାଣିଲୁ କେମିତି? ମୁଁ କଣ ଜାଣିନି? ତୁ ମୋତେ ବେଶୀ ବେଶୀ କାଜୁ କିସମିସ ବାଛି ବାଛି ଖାଇବାକୁ ଦଉନୁ। ଦେଇଥିଲି, ହେଲେ ତୁ ତ ଖାଇପାରିଲୁନି। ଡାଲମାରେ କନ୍ଦମୂଳ, ସାରୁ, ପୋଟଳ ସବୁ ସରି ସରି ମିଶେଇଥିଲୁ ନା? ମୋ କଥା ମାନୁରେ। ଆଖି ଯୁଆଡ଼େ ଚାହୁଁଛି ସିଆଡ଼େ ପଳେଇ ଯାଉ। ଏ ମା, ଆରେ ତୁ ତ ବହୁତ ପାଠ ପଢ଼ିଛୁ, ଡାକ୍ତରାଣୀ। ତୁ ଚାହିଁଲେ କେତେ ଟଙ୍କା ରୋଜଗାର କରିବୁ, ଜଗୁଲି ତୁ ଭଲରେ ରହିବ। ଏ ଓଳି ତଳେ ଗଛ ମୂଳେ କାହିଁକି ପଡ଼ିବ ରେ? ଯା ମା, ଜଗୁଲିକି ନେଇକି ପଳେଇ ଯା। ମୋତେ ଘର ଛାଡ଼ି ଚାଲିଯିବା ପାଇଁ କହୁଥିଲି ମା। ଏଇ ଘରେ ରହିବାକୁ ତ ମୋର ଜନ୍ମ। ଏଇଠି ଏଇ ଜଗୁଲି ସାଙ୍ଗରେ ରହି ସଂସାର କରିବା ତ ହଉଛି ମୋର ଭାଗ୍ୟ ଲେଖନ। ବିମଳା ଓ ବହୁ ଆସରେ ମନ୍ଦା ପାଖରେ ବିକଟ ପୁଣ୍ୟ ତୁଳସୀ, ଏ ତୁଳସୀ, ଭାଇ ଆମ ବାହାରକି ଆସୁଛି। ଚାଲ ଗୋଟେ କାମ କରିବା, ଆମେ ସେଇଠି ଲୁଚିକି ଦେଖିବା ଆମ ଭାଇ କେମିତି ଉପର ଗୁଣର ବାହୁଟିଏ ଆଣିଛି। ଆମେ ଲୁଚିକି ଦେଖୁଥା। ମୁଁ ଭାଉଜକୁ ଘର ଭିତରକୁ ନେଲା ବେଳେ ତା ମୁଣ୍ଡ ଓଢ଼ଣା ଖୋଲିଦେବି, ତମେ ଦେଖିବ। ରାତିରେ ଲୁଚିକି ତୁଳସୀ, ମୋତେ କଣ ଲାଗୁଛି ଜାଣିଛ? କଣ ଲାଗୁଛି? ନୂଆ ଭାଉଜ ଆସିଲା ପରେ ସେ ନନାକୁ ବୁଝିବ, ନନାକୁ ପୁଣି ଘରକୁ ଡାକିବେ। ଆମେ ସମସ୍ତେ ଆମ ଘରେ ପୁଣି ହସ ଖୁସିରେ ମିଳିମିଶି ରହିବା। ସମୟ ମୋର ବଳବାନ ଜଗୁନି, କାଲି କଣ ହବ କିଏ ଦେଖିଛି? କିନ୍ତୁ ଯାହା ବି ହବ ଆମର ମଙ୍ଗଳ ହବ। ଭାଗ୍ୟ ଭବିଷ୍ୟ ଜାଣିକି ଈଶ୍ୱର ଅଗୋଚର ଥାଏ। ସମୟ ଲେଖେ ଭାଗ୍ୟ ସୂଚି,
ସଂସାର ଥାଉ ପଛେ ରହୁଛୁ। Far